ଓମ୍ ଶ୍ରୀ ଧନ୍ୱନ୍ତରେ ନମଃ। ନମସ୍କାର ବନ୍ଧୁଗଣ, ମୋର ସମସ୍ତ ସବସ୍କ୍ରାଇବର ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସମସ୍ତଙ୍କୁ ଶୁଭ ସକାଳ। ଆଜି ମୁଁ ସକାଳୁ ସକାଳୁ ଗୋଟିଏ ନୂଆ ଭିଡ଼ିଓଟି ନେଇକି ଆସିଛି, ଯେଉଁଟାକି ଖାଲି ପେଟରେ ସକାଳୁ ଖିଆଯାଏ ତାକୁ। ତଦ୍ୱାରା ଆପଣଙ୍କର ସେହି ଯେଉଁ ରୋଗଟି କହିବି, ସେ ରୋଗଟି ଠିକ୍ ହେଇଯିବ। ଚାଲନ୍ତୁ, ଅଧିକା ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ କହିଦେଉଛି, ଏଇଟା କେଉଁଥିପାଇଁ। ଆପଣ ଥମ୍ବନେଲ୍ରୁ ଦେଖିକି ଜାଣିସାରିବେଣି ଯେ ଏଇଟା କେଉଁ କାମରେ ଆସିବ। ତଥାପି ମୁଁ କହିଦେଉଛି ଯେ ଯେଉଁମାନଙ୍କର ରାତିରେ ସ୍ୱପ୍ନ ହେଉଛି, ସ୍ୱପ୍ନ ହେଇକି ବି ଧାତୁ ମାନଙ୍କର ପଳେଇ ଯାଉଛି କିମ୍ବା ଶୀଘ୍ର ପତନ ହେଇଯାଉଛି, ହେଲା, ଆଉ ଧାତୁ ପତଳା, ଏସବୁ ଜିନିଷ ଏଇ ଗୋଟିଏ ଜିନିଷରେ ହିଁ ହେବ। ଆମ ଗାଁ ଗହଳି ଲୋକମାନେ ଅଧିକା ପଇସା ଖର୍ଚ୍ଚ କରିପାରିବେ ନାହିଁ କି ଏତେ ଧାଁ ଧପଡ଼ କରିକି ଇଏ କରିପାରିବେ ନାହିଁ। ସେଇଥିପାଇଁ ଏ ଭିଡ଼ିଓଟି ମୁଁ ତିଆରି କରିଛି। ଏଇଟା କିନ୍ତୁ ବହୁତ ପାୱାରଫୁଲ୍ ମେଡ଼ିସିନ୍। ଏଇଟା ମୁଁ ନିଜେ ବି ଟ୍ରାଏ କରିଛି। ଆଉ ଏଇଥିରେ ବେଶୀ କିଛି ଆବଶ୍ୟକ ନାହିଁ, ହେଲା। ସେତିକି ଖାଲି ଯଦି ଆପଣଙ୍କ ପାଖରେ କେବଳ ବରଗଛଟିଏ ଥିବା ଦରକାର। ଆଉ ଦେଖନ୍ତୁ, ମୁଁ କ'ଣ ନେଉଛି ଦେଖିବେ, ହେଲା। ଆପଣ ଦେଖିପାରୁଥିବେ ଯେ ମୁଁ କ'ଣ ହାତରେ ରଖିଛି। ଏଇଟା ଚିନି ମୁଁ ନେଇଛି, ଦେଖିପାରୁଥିବେ। କିନ୍ତୁ ଆପଣ ଯଦି ମିଶ୍ରି ନେବେ, ତେବେ ସିଏ ଆହୁରି ବହୁତ ବଢ଼ିଆ କାମ ଦେବ, କାରଣ ମିଶ୍ରିଟା ଦେହକୁ ଥଣ୍ଡା ରଖେ ଆଉ ଦେହ ପାଇଁ ବି ଭଲ। ଚିନିଟା ଟିକେ ଭଲ ନୁହଁ, କିନ୍ତୁ କ'ଣ କରିବି, ଘରେ ଯେତେବେଳେ ମିଶ୍ରି ନଥିଲା, ସଡ଼ନ୍ ମୋ ମୁଣ୍ଡକୁ ଢୁକିଲା ଏଇ ଯେ ଏଇ ଭିଡ଼ିଓଟା ମୁଁ ଏବେ ସକାଳୁ ସକାଳୁ ଭିଡ଼ିଓଟା ତିଆରି କରିଦିଏ। ତ ଚିନି ନେଇକି ଗଲି ହେରି। ଚିନିରେ ବି କାମ ଦେବ, କିନ୍ତୁ ମିଶ୍ରି ଯଦି କରିପାରୁଛନ୍ତି, ଭଲ କଥା। ମିଶ୍ରିକୁ କ'ଣ କରିବେ ଶୁଣନ୍ତୁ। ମିଶ୍ରିକୁ ପାଉଡ଼ର ବନେଇଦେବେ, ହେଲା। ପାଉଡ଼ର କରିକି ନେଲେ ସିଏ ବହୁତ ବଢ଼ିଆ। ଚିନିରେ ଦେଖନ୍ତୁ, ଯେଉଁ ମୁଁ କ୍ଷୀରଟାକୁ ଯେଉଁ ନେଉଛି, କ୍ଷୀରଟାକୁ ତାମାନେ ସେ ଆବଜର୍ଭ କରିପାରୁନି, ତଳକୁ ସେ ପଳେଇ ଯାଉଛି କ୍ଷୀରଟା, ହେଲା। କିନ୍ତୁ ମିଶ୍ରି ଯଦି ନେବେ, ତାହେଲେ କ'ଣ ହେବ? ମିଶ୍ରିରେ ଆପଣ ସିଏ ପାଉଡ଼ର ଯେଉଁ ହେଇକି ଥିବ। କ୍ଷୀର ନେବେ କେତେ? କ୍ଷୀର ଦେଖନ୍ତୁ, ମୁଁ କହିନି ଆପଣଙ୍କୁ, ବର କ୍ଷୀର 15 ଟୋପା ଏମିତି ଦେବେ, ହେଲା। ମିଶ୍ରି ନେବେ ଜଷ୍ଟ 1 ଚାମଚ, ମିଶ୍ରି ଗୁଣ୍ଡ 1 ଚାମଚ ନେଲେ ହେବ। ଆଉ ତାକୁ କ'ଣ କରିବେ ନା ପାଉଡ଼ର କରିଦେବେ ବାକି, ହେଲା। ପାଉଡ଼ର କରିଦେବେ। ଆଉ ମୁଁ ଯେମିତି ହାତରେ ନେଇଛି ଦେଖନ୍ତୁ, ଏମିତି ହାତରେ ନେବେ। ସକାଳୁ ସକାଳୁ ଯିବେ। ମାତ୍ର ବେଶୀ କିଛି ନାହିଁ, 15 ବୁନ୍ଦା, ହେଲା। ଏଇଟା ମୁଁ 2 4 ବୁନ୍ଦା ଇଏ କରିଛି। ଆଉ ତିନିଟା ଡାଳ ପାଖରେ ଯେହେତୁ ଥିଲା, ସେଇଥିପାଇଁ ମୁଁ ଆଉ ଅଧିକା କରିପାରୁନି। ଆପଣଙ୍କୁ ଜଷ୍ଟ ଭିଡ଼ିଓ ଦେଖେଇକି ଶିଖେଇବା ପାଇଁ ହିଁ ସେତିକି ମୁଁ ଇଏ କରିଦେଇଛି। ଆପଣ କିନ୍ତୁ 15 ବୁନ୍ଦା ନେବେ। 15 ବୁନ୍ଦା ସକାଳୁ ସକାଳୁ ଏମିତି ଖାଇବେ 15 ଦିନ ପାଇଁ। ସିଏ ଅପେକ୍ଷା କଲେ ସେଇଥିରୁ ହିଁ ବାହାରିବ। ଗୋଟେ ଡାଳରୁ ଯେମିତି କଲେ ବି 4 ବୁନ୍ଦା ଖଣ୍ଡେ ସିଓର ଆସିବ, ହେଲା। 4 5 ବୁନ୍ଦା ଆସିବ। ଟିକେ ଅପେକ୍ଷା କରିବାକୁ ପଡ଼ିବ ଆପଣମାନଙ୍କୁ। ଯଦି ଆପଣ ଅପେକ୍ଷା କରି ନ ପାରୁଛନ୍ତି, ଗୋଟେ ଦାଢ଼ୁଆ ଛୁରୀଟେ ନେଇଥିବେ। ଆଉ କ'ଣ କରିବେ ନା ଗଛରେ ଯାଇକି ଟିକେ ମାରିଦେବେ। ଟାଙ୍ଗିଆ ହଉ, ଯାହାରେ ହଉ, ଗଛରେ ଟିକେ ଖାରିଦେଲେ ଗଛରୁ ଯେଉଁ ବାହାରିବ, ସେଇଟା ବି ଦେଲେ ଚଳିବ, ହେଲା। ଏଇଟା କିନ୍ତୁ ସୁବିଧା ଉପାୟ। ଯେଉଁଠି ଡାଳ ପାଖକୁ ଲଇଁକି ଅଛି, ସେଇ ଡାଳର ଏମିତି ଅଗି ଖୁଣ୍ଟିକି, ଏଇଟା ହେଉଛି ତା ନିୟମଟା, ଅଗି ଖୁଣ୍ଟିକି ଆଣିବେ ଭଲ। 15 ଦିନ ପାଇଁ ଖାଇବେ, ହେଲା। ମୋ ଭିଡ଼ିଓଟାକୁ କେହି ବି ସ୍କିପ୍ କରନ୍ତୁ ନାହିଁ କି ଆଗକୁ ବଢ଼ାନ୍ତୁ ନାହିଁ, କାରଣ ମୁଁ କେଉଁଠି କିଛି ବି ଏଥିରେ ଲେଖୁନାହିଁ ଭିଡ଼ିଓରେ, କେବଳ ଭଏସ୍ରେ ଯାହା କହୁଛି, ହେଲା। ଧ୍ୟାନପୂର୍ବକ ଶୁଣନ୍ତୁ। ଦେଖନ୍ତୁ, ଏଇଟା ଚିନିଟା। ଚିନିରେ ସିଏ ଦେଖନ୍ତୁ ତଳକୁ ତଳକୁ ପଳେଇଛି, ହେଲା। କ୍ଷୀରଟା ପଳେଇ ଯାଉଛି। କିନ୍ତୁ ଆପଣ ମିଶ୍ରି ଗୁଣ୍ଡ ସହିତ ଏଟାକୁ ନେବେ, ବଢ଼ିଆ କାମ ଦେବ, ହେଲା। ଆଉ ସକାଳୁ ସକାଳୁ ହିଁ ଖାଇବେ। ଆଉ ମୁଁ କ'ଣ କହୁଥିଲି? ହେ କ୍ଷୀରଟା ଏମିତି ଅଗି ଖୁଣ୍ଟି ଖୁଣ୍ଟିକି ହିଁ ନେବେ ଆଉ ସେମିତି ହିଁ ଚାଟିକି ଖାଇଦେବେ, ସରିଲା। ସେତିକି ହିଁ, ଆଉ ଅଲଗା କିଛି ନାହିଁ ଏଥିରେ। 15 ଦିନ ଖାଆନ୍ତୁ, ଆପଣ ନିଶ୍ଚୟ ଠିକ୍ ହେବେ, ହେଲା। ଏଥିରେ ସନ୍ଦେହ ନାହିଁ। ଏମିତିକି ଆପଣ ସ୍ୱପ୍ନ ବି ଯଦି ଦେଖୁଛନ୍ତି, କାହା ସହିତ ସଙ୍ଗମ କରୁଛନ୍ତି ବି ଭାବୁଛନ୍ତି, କିନ୍ତୁ ସିଏ ଟୋଟାଲି ଯିବନି, ହେଲା। ଏତିକି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ତ ଆଜିର ଭିଡ଼ିଓଟି ଏତିକିରେ ସମାପ୍ତ ହେଲା। ମୁଁ ଖାଲି କହିଦେବାକୁ ଚାହୁଁଛି ଯେ ଯେଉଁଠି ବି ଏଭଳି ବରଗଛ ଅଛି, ତା ପୂର୍ବ କେହି ଆଣନ୍ତୁ ନାହିଁ। ଏଇଟା ବହୁତ ଉପାଦେୟ। ଏମିତିକି ବରଗଛର ତା'ର ଓହଳ ଅର୍ଶ ପାଇଁ ବି ବହୁତ ବଢ଼ିଆ କାମ ଦିଏ। ସେଇଟା ମୋର ପ୍ଲେଲିଷ୍ଟକୁ ଯାଇକି ଆପଣ ଖୋଜିପାରିବେ। ଅର୍ଶ ମୂଳକଣ୍ଠ ବିଭାଗରେ କେତେ ଉପାଦେୟ ଅଛି, ସେଇଠୁ ଆପଣ ଜାଣିପାରିବେ। ମୁଁ ଆପଣଙ୍କ ପାଇଁ ଦେଖନ୍ତୁ ସକାଳୁ ସକାଳୁ ଏ ଭିଡ଼ିଓଟି ତିଆରି କରିଛି। କୁହୁଡ଼ି ବି ଅଛି, ଦେଖିପାରୁଥିବେ, ହେଲା। ମୁଁ ଆପଣମାନଙ୍କ ପାଇଁ ଏତେ ପରିଶ୍ରମରେ ଯାଇକି ଭିଡ଼ିଓଟି ତିଆରି କରିଛି ଯେହେତୁ, ଆପଣମାନେ ପ୍ଲିଜ୍ ଦୟାପୂର୍ବକ ଆପଣମାନେ ବି କିଛି ପରିଶ୍ରମ କରନ୍ତୁ ଆଉ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଯଦ୍ୱାରା କି ଯେଉଁ ଯୁବକ ଯୁବତୀମାନେ ବା ଆମର ଭାଇମାନେ ସେମାନେ ଅସୁବିଧା ଭୋଗ କରୁଛନ୍ତି, ଦୁଃଖ ଭୋଗ କରୁଛନ୍ତି, ଏହି ଉପାୟ ଦ୍ୱାରା ନିଶ୍ଚୟ ଆରୋଗ୍ୟ ହେବେ। ଏତିକି ମୋର ଈଶ୍ୱରଙ୍କ ପାଖରେ କାମନା ରହୁଛି। ଧନ୍ୟବାଦ।